ବିରକ୍ତି ଏ ସମୟ ସ୍ରୋତରେ ମଣିଷ କାର୍ଯ୍ୟଯୁକ୍ତ ଥିଲେ ମଧ୍ୟ ବେଳେବେଳେ ଏକା ଅନୁଭବ କରେ, କାହିଁକି ଜାଣେ ନା। ତଥାପି ମୋତେ ଆଜିର ସମୟ କାହିଁକି ଭାରି ବିରକ୍ତି ଲାଗୁଛି, ସମସ୍ତଙ୍କଠୁ କିଛି ଅଲଗା ଲାଗୁଛି। ଆଜିର ଦୁନିଆରେ ସବୁକିଛି ଚଳଚଞ୍ଚଳ ଥିଲେ ମଧ୍ୟ ମୋତେ ପଲଟା ଲାଗୁଛି, କାହିଁକି ଏମିତି ଲାଗୁଛି। ମୋତେ କାହିଁକି ନଦୀର ସ୍ରୋତ ପ୍ରତି ଏ ବିରକ୍ତି ଭାବକୁ ଆଗକୁ ବଢ଼ିବାକୁ ଦେଉନି, କାହିଁକି ସୂର୍ଯ୍ୟର ଉଦୟ ଅସ୍ତ ପରି ମୋ ବିରକ୍ତିକୁ ତା ଆଡ଼ୁଆଡ଼ରେ ଲୁଚାଇ ଦେଉନି।